ଆଜି ଆପଣମାନଙ୍କୁ ମୁଁ ଚୁଡ଼ା ଆଉ ଅଟା ଗୁଣ୍ଡର ପରଠା ବନେଇକି ଆପଣମାନଙ୍କୁ ଦେଖାଇବି। ଏହାକୁ ଭଲ ଭାବରେ ଧୋଇ ନେବି। କିଛି ସମୟ ପାଇଁ ଧୋଇ ନେବି। ଚୁଡ଼ା ବତୁରି ଯିବ। ଚୁଡ଼ାକୁ ଭଲ ଭାବରେ ଚକଟି ଦେଉଛି। ଦେଖନ୍ତୁ ଭଲ ଭାବରେ ଚକଟି ହୋଇଯାଇଛି। ଏବେ ଆଡ୍ କରିବି ଅଟା ଗୁଣ୍ଡ। ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଉଛି। ତାପରେ ମୋଟା ଯାଇଥିବା ଅଦା ରସୁଣକୁ ଦେଉଛି। ତାପରେ ଜିରା ପାଉଡ଼ର ଟିକେ ଦେଉଛି। ଭାବରେ ମିଶାଇ ଦେଉଛି। ଦେଖନ୍ତୁ ଭଲ ଭାବରେ ଚକଟି ଦେଇଛି। ଏବେ ଏହାକୁ 10-15 ମିନିଟ୍ ଢାଙ୍କି ଦେଉଛି। ମୋତେ ଦେଖାଅ, ମୋତେ ଦେଖନ୍ତୁ ଭଲ ଭାବରେ ଚକଟି ହୋଇଯାଇଛି। ଏହାକୁ ବନେଇକି ଦେଖିବେ। ଏବେ ରୁଟି ବନାଉଛି। ଏବେ ରୁଟି ବନେଇକି ସରିଯାଇଛି। ଏବେ ଏହାକୁ ତେଲରେ ପୋଡ଼େଇ ନେବି। ଦେଖନ୍ତୁ ପିଠା କେମିତି, ରୁଟି କେମିତି ହେଇଛି। ଏହା ଚଟଣି ସଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଚୁଡ଼ାର ପରଠା। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରି ମଧ୍ୟ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼୍ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର।